ବିଶ୍ୱ ପାଇଁ ପାଣିପାଗ ସଂସ୍ଥାର ସତର୍କବାଣୀ। ଓଡ଼ିଶା ଉପକୂଳରେ ବୃଦ୍ଧି ପାଉଛି ସମୁଦ୍ର ଜଳସ୍ତର। ଗୋପାଳପୁର, ପାରାଦୀପ, ଭଦ୍ରକ, ବାଲେଶ୍ୱର ପାଇଁ ବଡ଼ ଆହ୍ୱାନ। ସୂଚନା ଅନୁଯାୟୀ ଓଡ଼ିଶା ଉପକୂଳ ପାଇଁ ବଢ଼ୁଛି ବିପଦ। ବଙ୍ଗୋପସାଗର ଉପକୂଳରେ ସମୁଦ୍ର ଜଳସ୍ତର ବୃଦ୍ଧି ହୋଇଛି। ଅଧିକାଂଶ ଉପକୂଳିଆ ଜିଲ୍ଲା ଆଗକୁ ଜଳମଗ୍ନ ହେବାକୁ ଯାଉଛି। ସେଥିପାଇଁ ସମୁଦ୍ର ଜଳସ୍ତର ବୃଦ୍ଧି ଯୋଗୁଁ ରାଜ୍ୟର ଅନେକ ଉପକୂଳିଆ ଜିଲ୍ଲା ପାଇଁ ଆସନ୍ନ ବିପଦର ଚିନ୍ତା ବଢ଼ାଇଛି। ମୁଖ୍ୟତଃ ଗୋପାଳପୁର, ପାରାଦୀପ ଓ ଭଦ୍ରକ, ବାଲେଶ୍ୱର ଆଦି ଉପକୂଳ ପାଇଁ ବଙ୍ଗୋପସାଗରର ବଡ଼ ଆହ୍ୱାନ ନେଇ ଆସିଛି। 1993 1921 ମଧ୍ୟରେ ବିଶ୍ୱର ସମସ୍ତ ଜଳସ୍ତର 0.8 ମିଲିମିଟର ବୃଦ୍ଧି ହୋଇଛି। ମାତ୍ର ଭାରତ ଉପକୂଳରେ ଗୋପାଳପୁର, ପାରାଦୀପ ଓ ଭଦ୍ରକ, ବାଲେଶ୍ୱର ଉପକୂଳରେ ଜଳସ୍ତର ଗୁରୁତର ଭାବେ ବୃଦ୍ଧି ହୋଇଛି। ଗୋପାଳପୁର, ପୁରୀ ଉପକୂଳରେ ଜଳସ୍ତର ପ୍ରାୟ 5 ମିଲିମିଟର ବୃଦ୍ଧି ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ ଉପକୂଳରେ ଏହା ପ୍ରାୟ 2-3 ମିଲିମିଟର ବୃଦ୍ଧି ହୋଇଛି। ଯାହାର ପରିଣାମ ସ୍ୱରୂପ ଗଞ୍ଜାମ ଜିଲ୍ଲାର ପଡମ୍ପେଟା ଓ ଜଗତସିଂହପୁରର ଶିଆଳି ଆଦି ସମୁଦ୍ର ଅବକ୍ଷୟ ବଢ଼ି ଚାଲିଛି। ଆଗାମୀ ଦିନରେ ସମୁଦ୍ରର ଏଭଳି ଆଚରଣ ଆହୁରି ବଢ଼ିବା ସହିତ ଗଞ୍ଜାମ, ପୁରୀ, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବିପଦ ସାଜିବାର ଆଶଙ୍କା ସୃଷ୍ଟି ହୋଇଛି। ସେଥିପାଇଁ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଥିବା ବିଶ୍ୱ ଜଳପତ୍ତନ ବୃଦ୍ଧି ଓ ପ୍ରଭାବ ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ରାଜ୍ୟର ଏହିପରି ଜିଲ୍ଲାଗୁଡ଼ିକ ପାଇଁ ଚିନ୍ତା ବଢ଼ାଇଛି।